ଆମେ ବିଗତ 2 ବର୍ଷ ହେଲା ବଲାଙ୍ଗୀର ଦିନକେ ଧୁମଧାମରେ ପାଳନ କରୁଛୁଁ। ଏବଂ ଏ ବଲାଙ୍ଗୀର ଦିନଟା ଗୋଟେ ଭାଇଚାରାର ପର୍ବ। ବଲାଙ୍ଗୀର ଦିନ ପୁରା ବଲାଙ୍ଗୀର ବାସୀଙ୍କର ପର୍ବ ଏଇଟା। ଏଥିରେ ଦଳ ମତ ନିର୍ବିଶେଷରେ ସବୁ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍। ଏବଂ ବିଗତ ବର୍ଷ ବି ଆମେ ସବୁ ରାଜନୈତିକ ଦଳର ରାଜନେତା ନିର୍ବାଚିତ ପ୍ରତିନିଧିମାନଙ୍କୁ ମଞ୍ଚରେ ରଖିକରି ସୂଚନା ଦେବାର ଲାଗି ଚାହୁଁଥିଲୁ ଯେ ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟକ୍ରମ ନୁହେଁ କି ନିର୍ଦ୍ଦିଷ୍ଟ ଗୋଟେ ସାମାଜିକ ସଂଗଠନର କାର୍ଯ୍ୟକ୍ରମ ନୁହେଁ। ଏଇଟା ପୁରା ବଲାଙ୍ଗୀର ବାସୀଙ୍କର କାର୍ଯ୍ୟକ୍ରମ। ଏବଂ ଆମେ ଆପଣଙ୍କର ମାଧ୍ୟମରେ ବି ଆଜି ବି ନିବେଦନ କରୁଛୁ ଯେ ବଲାଙ୍ଗୀର ଦିନରେ ପୁରା ବଲାଙ୍ଗୀର ବାସୀ ସମସ୍ତେ ସାମିଲ ହଉନ୍। 1 ତାରିଖରେ 1 ତାରିଖ ପୂର୍ବରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଆସନ୍ତା 26 ତାରିଖରୁ ଆମର କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଇଯିବା। ଆମେ ଗୋଟେ ଆଲୋଚନା ଚକ୍ର 26 ତାରିଖରେ ରଖାହେଇଛେ। ତାପରେ କଲେଜ ଛକର କଲ୍ୟାଣ ମଣ୍ଡପରେ ଝୁଟି ପ୍ରତିଯୋଗିତା ଅଛେ, ପିଠାମଡ଼ା ପ୍ରତିଯୋଗିତା ଅଛେ, ଶଙ୍ଖ ଫୁଙ୍କାର କାର୍ଯ୍ୟକ୍ରମ ଅଛେ, ଏନ୍ତା ଛୋଟମାନଙ୍କର ରେମ୍ ସୋର କାର୍ଯ୍ୟକ୍ରମ ଅଛେ, ଡ୍ୟାନ୍ସ ପ୍ରୋଗ୍ରାମ ଅଛେ, ଫ୍ୟାନ୍ସି ଡ୍ରେସ୍ ଅଛେ। ମାହୋଲକେ ଜୋରଦାର କରବାର୍ ଲାଗି ଆମେ ପ୍ରୟାସ କରୁଛୁଁ। ତ ଏଇ ପ୍ରକାର କାର୍ଯ୍ୟକ୍ରମ ଅଛେ। 1 ତାରିଖରେ ସକାଳୁ ଆମେ କଲେକ୍ଟରଙ୍କୁ ବି ନିବେଦନ କରିଛୁଁ, ସେ ଆସିକରି ଯେନ୍ ରୋଡ଼ ମାର୍ଚ୍ଚଟା ହେବା ସେଥିରେ କଲେକ୍ଟର ଫ୍ଲେଗ୍ ଅଫ୍ କରିବେ। ଏବଂ ସନ୍ଧ୍ୟାରେ ଗୋଟେ ସଭାର ଆୟୋଜନ କରାଯିବା, ଯେନ୍ ସଭାରେ ଆମେ ପ୍ରୟାସ କରମୁ ସବୁ ରାଜନୈତିକ ଦଳର ନେତାଙ୍କୁ ସେନ ରଖବାର୍ ଲାଗି। ଏବଂ ତାର ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଏଇ ପ୍ରକାର ଯୋଜନା ହେଇଛେ ବଲାଙ୍ଗୀର ଦିନ ପାଳନ କରବାର୍ ଲାଗି।